Audio Jungle. Pakistan cricket ବୋର୍ଡକୁ ଶେଷ ଚେତାବନୀ ଦେଲା ଆଇସିସି। ଭାରତ ବିପକ୍ଷରେ ଫେବୃଆରୀ 15ରେ ହେବାକୁ ଥିବା ମ୍ୟାଚ୍ର ବୟକଟ୍ ସ୍ଥିତିରେ ତାକୁ ଟି-20 ବିଶ୍ୱକପ୍ର ସରକାରୀ ବ୍ରଡକାଷ୍ଟର ଜିଓ ଷ୍ଟାର ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ପାକିସ୍ତାନ ନିଜ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଫେବୃଆରୀ 15 ତାରିଖରେ କଲମ୍ବୋରେ ଅନୁଷ୍ଠିତ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଏପର୍ଯ୍ୟନ୍ତ ସେ ଆଇସିସିକୁ ଅଫିସିଆଲ ଭାବେ ଏହାର କାରଣ ବିଷୟରେ ସୂଚନା ଦେଇନାହିଁ। ପିଟିଆଇ ରିପୋର୍ଟ ମୁତାବକ, ଆଇସିସି ପାକିସ୍ତାନର ସମ୍ପୂର୍ଣ୍ଣ ବାର୍ଷିକ ଭେନ୍ୟୁ ସେୟାର ରାଶି ସ୍ଥଗିତ ରଖିପାରେ, ଯାହା ପାଖାପାଖି 35 ନିୟୁତ ଆମେରିକୀୟ ଡଲାର ହୋଇପାରେ ଏବଂ ସେହି ପରିମାଣ ରାଶିରୁ ବ୍ରଡକାଷ୍ଟକୁ ଦେୟ ଦିଆଯାଇପାରେ। ଲୋକସଭା ବାଚସ୍ପତିଙ୍କ ଉପରେ କାଗଜ ଫୋପାଡ଼ି ଆଠ ବିରୋଧୀ ଦଳ ସାଂସଦ ନିଲମ୍ବିତ। ଚଳିତ ବଜେଟ୍ ଅଧିବେଶନରୁ ପୂରା ଏହି ସମସ୍ତଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟରୁ ଗୃହରେ ପ୍ରବଳ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଏହାପରେ ନାରାବାଜି ଓ ପେପର ଚିରି ଫିଙ୍ଗିବାରୁ ଆଠ ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ବଜେଟ୍ ଅଧିବେଶନର ପଞ୍ଚମ ଦିନରେ ବିରୋଧୀ ଦଳ ଲୋକସଭାରେ ପ୍ରବଳ ହଟ୍ଟଗୋଳ ସୃଷ୍ଟି କରିଥିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଥରେ ପୂର୍ବତନ ସେନା ମୁଖ୍ୟ ଏମ୍ ଏମ୍ ନରବାନେଙ୍କ ପୁସ୍ତକ ପ୍ରସଙ୍ଗ ଉଠାଇ ଡୋକଲାମ ପ୍ରସଙ୍ଗ ଉପରେ ପ୍ରଶ୍ନ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ କହିବାକୁ ଦିଆଯାଇ ନଥିଲା। ବିରୋଧୀ ଦଳ ସାଂସଦ ମାନେ ପ୍ରବଳ ହଟ୍ଟଗୋଳ ସୃଷ୍ଟି କରିଥିଲେ। ଲୋକସଭା କାର୍ଯ୍ୟ ମୁଲତବୀ ରଖାଯାଇଥିଲା।